এটা কোন কই ছি মদ মদ পিলে ସବୁ ମଦୁଆ ରାଜା ହେଇଯାଆନ୍ତି ମଦ ବିଷୟରେ ମୁଁ କେତେବେଳେ କଣ କହିଦେଇଥିବି ପ୍ରକୃତ କଥା ହଉଛି ମୁଁ ତୋଠାରୁ ବି ଗରିବ ତୋ ଜାତି ଯାହା ମୋ ଜାତି ସେଇଆ ତମେ ବିଷ ଗୁଡାକୁ କାହିଁକି ପିଉଛ ତମେ ତ ୟା ପାଇଁ ମଦ କେତେବେଳେ ଛାଡ଼ିଦବ ସେମିତି କେବେ ବି ହବନି ତମେ ତ ମୁଣ୍ଡ ଛୁଇଁ କୁହ ତମେ କେବେ ଆଉ ମଦ ପିଇବନି କହିବି ଯେ ହେଲେ ଗୋଟାଏ ସର୍ତ୍ତ ତୁ ମତେ ଭଲ ପାଉ ବୋଲି ମା କି ଖରାପ ଲୋକ ତମେ ତାହେଲେ ମୁଁ ମଦ ଛାଡ଼ିବିନି ଯା ବାବୁ କହିବୁ ନା ନାହିଁ କହୁଛି ଆଲୋ କହୁନୁ ମୁଁ ତମକୁ ଭଲ ପାଏ ବାବୁ ମିଳିଗଲୁ ବହୁତେ